हाय पिला माने जय जगन्नाथ। पिला माने देखो आज पुणी तुम पाई ओडिशा पुलिस तरफ रु नुआ नियुक्ति आसी जाय जे नुआ नियुक्ति कोन ना ओडिशा पुलिस जो पीएमटी आपण जो पुलिस मोटरसाइकल ट्रांसपोर्ट अछि बा आपण ପରିବହନ ସଂସ୍ଥା ଏହା ତରଫରୁ ଆପଣଙ୍କର କେତେ ନା ପାଖାପାଖି 405 ପୋଷ୍ଟ ପଳାଇଆସିଛି। ଏ 405 ପୋଷ୍ଟ ପାଇଁ ତୁମେ କେବେଠାରୁ ଫର୍ମ ଆପ୍ଲାଏ କରିବ ନା ଆପଣ 11-10 ଏଇ ମାସ 11-10 ମାନେ 11-10 ଠିକ 10 ବେଳୁ ଆରମ୍ଭ କରି ଆପଣ 31-10 ପର୍ଯ୍ୟନ୍ତ ଆପଣ ଫର୍ମ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ 20 ଦେଉଛି। ସାର୍ ଏହାର ଯେଉଁ ହାଇଟ୍ ୱେଟ୍ ଚେଷ୍ଟ କ'ଣ ଦେଖନ୍ତୁ ଏଇଥିରେ ସେ ଡିଟେଲ୍ କିଛି ଦେଇନି, ଖାଲି ଇଏ ଗୋଟେ ସର୍ଟ ନୋଟିସ୍ ଦେଇଛି। ଇଏ ଯେଉଁ ଦେଇଛି ଆପଣଙ୍କର ହାଇଟ୍ କେତେ, ୱେଟ୍ କେତେ, ଚେଷ୍ଟ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏହାପରେ ଆପଣଙ୍କୁ ମୁଁ ଭିଡ଼ିଓଟି ପୋଷ୍ଟ କରିଦେବି। ତେଣୁକରି ଯେଉଁମାନେ ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ହେଇଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ 2-3 ଘଣ୍ଟା ପରେ ଏହାର ଡିଟେଲ୍ ଆଡ଼ଭର୍ଟାଇଜ୍ମେଣ୍ଟ ଯେଉଁ ଗୋଟା ଆପଣ ଏଇଠି ଦେଇଛି କେବେ ଆଡ଼ଭର୍ଟାଇଜ୍ ଆସିବ ନା ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜ୍ମେଣ୍ଟ 11-10-2024 ରିଖ ପୂର୍ବ 10 ଭିତରେ ଆସିଯିବ ଏହାର ଆଡ଼ଭର୍ଟାଇଜ୍ମେଣ୍ଟ। ସେଇ ଆଡ଼ଭର୍ଟାଇଜ୍ମେଣ୍ଟ ଯାହା ଥିବ ଡିଟୋ କପି ପେଷ୍ଟ ଆଜି ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ୍ କରିଦେବି। ତେଣୁକରି ଆପଣ ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର କାମ ରହିଲା ଯେଉଁମାନେ ଏଇ ଓଏସ୍ଏପି ଆଇଆର୍ବି ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ସେମ୍ କ୍ଲାସ୍ ସେମ୍ ପାଟର୍ଣ୍ଣର ଆପଣ ସିଲାବସ୍ ଆସିବ। ଆପଣ ପିଏମ୍ଟି ପାଇଁ ମଧ୍ୟ କ'ଣ କରିବେ ନା ପ୍ରିପେୟାରେସନ୍ ହୋଇପାରିବେ। ଆଉ ଗୋଟେ ପିଲା ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ, ଲାଇକ୍ କରନ୍ତୁ। କ'ଣ ପାଇଁ ନା ଠିକ୍ 2-3 ଘଣ୍ଟା ପରେ ଏଇ ଯେଉଁ ପିଏମ୍ଟିର ପୁରା ଡିଟେଲ୍ ଆଡ଼ଭର୍ଟାଇଜ୍ମେଣ୍ଟ ଆପଣଙ୍କୁ ମୁଁ ନେଇ ଆସିବି। ଇଲିଜିବିଲିଟି କ୍ରାଇଟେରିଆ, ଆଉ ଗୋଟେ ପିଲା ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ, ଡେଟ୍ ଆପଣଙ୍କର କେଉଁଠୁ କାଉଣ୍ଟ ହେବ, ଆପଣ କେଉଁ ଗାଡ଼ି ହେଭି ଥିଲେ କ'ଣ କରିବେ, ଲାଇଟ୍ ଗାଡ଼ି ଥିଲେ କ'ଣ କରିବେ, ଡିଟେଲ୍ ସର୍ଭିସେସ୍ A-to-Z ଆପଣଙ୍କ PMT ବାବଦରେ ପୁରା ଗୋଟିଏ ଭିଡ଼ିଓରେ ମୁଁ କନସେପ୍ଟ ଆପଣଙ୍କୁ କ୍ଲିୟର କରିଦେବି। ବାକି ଭିଡ଼ିଓଟି ଭଲ ଲାଗିଲା ଯଦି ସମସ୍ତେ ସାଙ୍ଗସାଥିରିଆକୁ ସେୟାର କରନ୍ତୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କସ୍ ଫର୍ ୱାଚିଂ। ପିଲାମାନେ ଆଉ ଗୋଟେ ମନେ ରଖ, ଯେଉଁମାନେ ଓଏସ୍ଏପି ଆଇ ଦେଉଛ, ଯେଉଁ କ୍ଲାସ୍ ହେଉଛି ଏ ରେଗୁଲାର ବେସିସ୍ରେ PMT ବି ଯିଏ ପକେଇବ ସେଇ କ୍ଲାସ୍କୁ ଦେଖ, ମାନେ ଏକା ପାଟର୍ଣ୍ଣର ତୁମର ଆସିଯିବ, କମ୍ପ୍ଲିଟ୍ ହେଇଗଲା। ବାସ୍ ଭିଡ଼ିଓ ଯେତିକି ଅଛି, ନେକ୍ସଟ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ।